ଇସଲାମ ତରଫରୁ ଆୟୋଜିତ ହେବାକୁ ଯାଉଛି ରଜ କୁଇନ୍ 2022 ପ୍ରତିଯୋଗିତା। ଆଗକୁ ରଜ ଉତ୍ସବ। ଫିଟ୍ ଗ୍ଲାମ୍ ତରଫରୁ କୁଆଁରୀ ଝିଅମାନଙ୍କୁ ନେଇ ଆୟୋଜିତ ହେବାକୁ ଯାଉଛି ରଜ କୁଇନ୍ 2022 ପ୍ରତିଯୋଗିତା। ଏହି ରଜ କୁଇନ୍ 2022 ପ୍ରତିଯୋଗିତା ରାୟଗଡ଼ା ଟାଉନ୍ ହଲ୍ରେ 28 ମେ'ରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ରଜ କୁଇନ୍ 2022 ପ୍ରତିଯୋଗିତାରେ 15-25 ବର୍ଷର କୁଆଁରୀ ଝିଅମାନେ ଭାଗ ନେଇପାରିବେ। ନମସ୍କାର। ଏ ବର୍ଷ 2022ରେ ପ୍ରଥମ ଥର ପାଇଁ ରଜ କୁଇନ୍ କମ୍ପିଟିସନ୍ ହେବାକୁ ଯାଉଛି ଅନ୍ଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟାକି ରାୟଗଡ଼ାର ଟାଉନ୍ ହଲ୍ରେ ହେବ। 28 ତାରିଖ ଦିନ ଅଡିସନ୍ ଆଉ 29 ତାରିଖ ଦିନ ଗ୍ରାଣ୍ଡ ଫିନାଲେ। ଫିଟ୍ କ୍ଲେମ୍ ତରଫରୁ ଏ ପ୍ରତିଯୋଗିତାଟାକୁ ଆୟୋଜନ କରାଯାଉଛି ଆଉ ଆକୁ ସ୍ପନ୍ସର କରିଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟି। 28 ତାରିଖ ଦିନ ହେବ ଅଡିସନ୍ ଆଉ 29 ତାରିଖ ଦିନ ତାର ଗ୍ରାଣ୍ଡ ଫିନାଲେ। ମୁଁ ଚାହୁଁଛି ଆପଣମାନେ ସମସ୍ତେ, ଯେଉଁମାନେ ବି ଅନ୍ଡିଭାଇଡେଡ୍ କୋରାପୁଟରେ ଯେଉଁ ପିଲା ବି ଅଛନ୍ତି, ସେମାନେ ଆସିକି ଅଡିସନ୍ ଦିଅନ୍ତୁ। କିଏ ଜାଣିଛି ଆପଣମାନଙ୍କ ଭିତରୁ ଆପଣ ବି ହେଇପାରିବେ ରଜ କୁଇନ୍। ମୁଁ ଆସୁଛି 29 ତାରିଖରେ, ସେଇଠି ଦେଖା ହେବ। ନମସ୍କାର। ନମସ୍କାର, ମୁଁ ହେଉଛି ସନ୍ଧ୍ୟା ଦଳେଇ, ମିସେସ୍ ଇଣ୍ଡିଆ ୱିନର 2020 ଏବଂ ଫିଟ୍ କ୍ଲବ୍ର ସିଇଓ। ଆଜିର ପ୍ରେସ୍ ମିଟ୍ ଦେବାର କ'ଣ ମୂଳ ଉଦ୍ଦେଶ୍ୟ ରହିଛି? ଆଜିର ପ୍ରେସ୍ ମିଟ୍ ଆରେଞ୍ଜ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଖୁବ୍ ଶୀଘ୍ର ଅର୍ଗାନାଇଜ୍ କରିବାକୁ ଚାହୁଁଛୁ ରଜ କୁଇନ୍, ଯେଉଁଟାକି ସ୍ପନ୍ସର୍ଡ ବାଇ ସେଞ୍ଚୁରିଆନ୍ ୟୁନିଭର୍ସିଟି ଆଣ୍ଡ ଅର୍ଗାନାଇଜ୍ ବାଇ ଫିଟ୍ କ୍ଲବ୍ ଇଣ୍ଡିଆ, ଯେଉଁଟାକି 28ରେ ତା'ର ଅଡିସନ୍ ହେବାକୁ ଯାଉଛି ଏବଂ 29ରେ ତା'ର ଗ୍ରାଣ୍ଡ ଫିନାଲି ଅଛି ଆମ ରାୟଗଡ଼ା ଟାଉନ୍ ହଲ୍ରେ। ତ ଏଇଟା ଗୋଟେ ପ୍ଲାଟଫର୍ମ ସବୁ ଅନ୍ଡିଭାଇଡେଡ୍ କୋରାପୁଟର ଝିଅମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେମାନେ ସେମାନଙ୍କ ଟ୍ୟାଲେଣ୍ଟକୁ ନିଶ୍ଚୟ ଭାବରେ ଶୋକେସ୍ କରନ୍ତୁ ଆଉ ନିଜେ ବି ବନନ୍ତୁ ରଜ କୁଇନ୍। କେବଳ ରଜ କୁଇନ୍ ବନିବା ପାଇଁ ଏଇ ଯେଉଁ ଟ୍ୟାଲେଣ୍ଟ ଆମେ ରଖିଛୁ, କେବଳ ଟ୍ୟାଲେଣ୍ଟ ନୁହଁ, ଟ୍ୟାଲେଣ୍ଟ ସହିତ ବହୁତ ଜିନିଷ ମଧ୍ୟ ସେମାନେ ଆମ ପାଖରେ ଶୋ କରିବେ ଆଉ ଆମେ ମଧ୍ୟ ସେମାନଙ୍କୁ ବହୁତ ଜିନିଷ ଶିଖିବା ପାଇଁ ନିଶ୍ଚୟ ଭାବରେ ଦେବୁ। ଆଉ ଏଇ ଶୋ, ଏଇ ଯେଉଁ ଇଭେଣ୍ଟ ହେବ, କେବଳ ରଜ କୁଇନ୍ରେ ଯେଉଁ ଝିଅମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ଏକ୍ଜାମ୍ପଲ୍ ହେବ ଆଉ ସେମାନେ ନେକ୍ସଟ ଟାଇମ୍ ମଧ୍ୟ ଏଭଳି ପ୍ରକାର ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ନିଶ୍ଚୟ ଭାବରେ ସୁଯୋଗ ପାଇବେ। ରାୟଗଡ଼ାରେ କେବେ କ'ଣ? ରାୟଗଡ଼ାରେ 28ରେ ଅଡିସନ୍ ହେବ ଏବଂ 29ରେ ଗ୍ରାଣ୍ଡ ଫିନାଲି ହେବ ଟାଉନ୍ ହଲ୍ରେ। ଏଥିରେ ସମସ୍ତ ପାର୍ଟିସିପେଣ୍ଟ ଭାଗ ନେଇପାରିବେ, ଯେଉଁମାନଙ୍କର ବୟସ କି 15-25 ଆଉ ସେମାନେ ନିଶ୍ଚୟ ଭାବରେ ଆମର ଅନ୍ଡିଭାଇଡେଡ୍ କୋରାପୁଟର ହେଇଥିବା ଦରକାର ଆଉ ଅନମ୍ୟାରିଡ୍ ହେଇଥିବା ଦରକାର, ସେମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। ଜଜେସ୍ କ'ଣ କିଏ ଆସୁଛନ୍ତି? ଜଜେସ୍ ଆମର ଆସୁଛନ୍ତି ଆମର ଓଲିଉଡ୍ ଆକ୍ଟ୍ରେସ୍ ମନୋଜ ମିଶ୍ର ଆଣ୍ଡ ଗାର୍ଗି ମହାନ୍ତି ଏବଂ ସନ୍ଧ୍ୟା ଦଳେ ନିଜେ ମଧ୍ୟ ଜଜ୍। ଏହି ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କୁଆଁରୀ ଝିଅମାନଙ୍କ ପାଇଁ ପୁରସ୍କାର ସୁବିଧା ଅଛି ବୋଲି ସୂଚନା ମିଳିଛି। ଏହି ରଜ କୁଇନ୍ 2022 ରାୟଗଡ଼ାରେ ପ୍ରଥମ ଥର ହେଉଥିବାରୁ ସମସ୍ତେ ଖୁସି ଅଛନ୍ତି। ଗୁଣୁପୁରରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।